ମଝିରେ ଗୋଟିଏ କାନ୍ଥ, ଗୋଟିଏ ପଟେ ବିଜୁ ପଟ୍ଟନାୟକଙ୍କ ଆନନ୍ଦ ଭବନ, ଆଉ ଗୋଟିଏ ପଟେ ଡାକ୍ତର ଜର୍ଜ ପଟ୍ଟନାୟକଙ୍କ ଆନନ୍ଦ ଭବନ। ବିଜୁ ପଟ୍ଟନାୟକଙ୍କ ଆନନ୍ଦ ଭବନ ସଂଗ୍ରହାଳୟରେ ପରିଣତ ହୋଇଥିବା ବେଳେ ଜର୍ଜ ପଟ୍ଟନାୟକଙ୍କ ଆନନ୍ଦ ଭବନ ଭଙ୍ଗା ଦଦରା ଘର ପାଲଟିଛି। ଚାରିପଟ ବଣ ଜଙ୍ଗଲ ପାଲଟିଛି, ଆଉ ଏହି ଘର ଭିତରେ ରୋଗାଗ୍ରସ୍ତ ଓ ଅସହାୟ ଅବସ୍ଥାରେ ଜୀବନ କାଟୁଛନ୍ତି ବିଜୁ ପଟ୍ଟନାୟକଙ୍କ ପୁତୁରା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ବାପାଙ୍କ ପୁଅ ଦିଲ୍ଲୀପ ପଟ୍ଟନାୟକ। 15 ବର୍ଷ ତଳେ ସଡ଼କ ଦୁର୍ଘଟଣାରେ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିବାରୁ ଏବେ ସେ ରୋଗାକ୍ରାନ୍ତ ହୋଇ ପଡ଼ି ରହିଛନ୍ତି। ମାତ୍ର ଏପର୍ଯ୍ୟନ୍ତ ତାଙ୍କ ନିକଟରେ ସରକାରୀ କିମ୍ବା ବେସରକାରୀ ସ୍ତରରୁ କୌଣସି ସହଯୋଗ ପହଞ୍ଚିପାରିନାହିଁ। ବର୍ତ୍ତମାନ ତାଙ୍କୁ 76 ବର୍ଷ ବୟସ ହୋଇଥିବା ବେଳେ ଏପର୍ଯ୍ୟନ୍ତ ସେ ଅବିବାହିତ ଅଛନ୍ତି। ତାଙ୍କର ଯତ୍ନ ନେବା ପାଇଁ କେହି ନାହାନ୍ତି। ମାତ୍ର କେବେ ବି ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ତାଙ୍କର ଅନ୍ୟ କେହି ଭାଇ ଭଉଣୀ ତାଙ୍କ ସହ କଥା ମଧ୍ୟ ହୋଇନାହାନ୍ତି। ରୋଡ଼ ଆକ୍ସିଡେଣ୍ଟରେ ମୋର ହାଡ଼ ବାଁପଟ ଗୋଡ଼ ହାଡ଼ଟା ପୁରା ଫ୍ରାକ୍ଚର୍ କରିଯାଇଥିଲା। ମୁଁ ବର୍ତ୍ତମାନ ସେଇଥିରେ ବର୍ତ୍ତମାନ ମୁଁ ଭୋଗୁଛି, ଆଉ ସେଇଥିରେ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିକି କୌଣସି ମତରେ କାମ ଦାମ ସବୁ କରିବାକୁ ନିଜେ ହାତରେ କରିବାକୁ ପଡ଼ୁଛି। କିନ୍ତୁ ଦୁଃଖର ବିଷୟ ରହିଗଲା, ଏଇ ନବୀନ ବାବୁ ଏଇ ମାଟିରେ ଜନ୍ମ, ଆମେ ସବୁ ଏଇ ମାଟିରେ ଜନ୍ମ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଦିନ ହେଲେ ପଚାରନ୍ତି ନାହିଁ, କେବେ ଦିନ ହେଲେ ନାହିଁ। ମୁଁ ଦେଖନ୍ତୁ, ଆମର ସମ୍ପର୍କଟା ଅଛି, ସେ ଗୋଟେ ରକ୍ତ ସମ୍ପର୍କ ମୁଁ ମାନୁଛି, କିନ୍ତୁ ଏଇ ଦୁଃଖର ବିଷୟ ରହିଗଲା, ସେ ତ ପଚାରନ୍ତି ନାହିଁ। 1947 ଜନ୍ମଗ୍ରହଣ କରିଥିଲେ ଦିଲ୍ଲୀପ ପଟ୍ଟନାୟକ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ପରେ ସେ ସ୍ପଞ୍ଜ ଆଇରନ୍ କମ୍ପାନୀରେ ଚାକିରି କରିଥିଲେ। ଗତ 25 ବର୍ଷ ତଳେ ସେ ଚାକିରିରୁ ଅବସର ନେଇସାରିଛନ୍ତି, ହେଲେ ସଡ଼କ ଦୁର୍ଘଟଣା ପରେ ବର୍ତ୍ତମାନ ସେ ରୋଗାକ୍ରାନ୍ତ ଅବସ୍ଥାରେ ପଡ଼ି ରହିଛନ୍ତି। ଦିନ ଥିଲା ବିଜୁ ପଟ୍ଟନାୟକ ଛକରେ ଥିବା ଆନନ୍ଦ ଭବନରେ ଏକାଠି ବଡ଼ ହୋଇଥିଲେ ନବୀନ ପଟ୍ଟନାୟକ ଓ ଦିଲ୍ଲୀପ ପଟ୍ଟନାୟକ। ହେଲେ ବର୍ତ୍ତମାନ ଦିଲ୍ଲୀପ ପଟ୍ଟନାୟକଙ୍କ ଏପରି ଅବସ୍ଥା ଦେଖିଲେ ରାଜ୍ୟ ସରକାରଙ୍କ ଉପରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। 4.5 କୋଟି ଓଡ଼ିଆଙ୍କୁ ନିଜ ପରିବାରର ସଦସ୍ୟ କହୁଥିବା ମୁଖ୍ୟମନ୍ତ୍ରୀ ନିଜ ରକ୍ତର ସମ୍ପର୍କର ଭାଇଙ୍କୁ ଦୁର୍ଦ୍ଦଶା ଅବସ୍ଥାରେ ଛାଡ଼ି ଦେଇଛନ୍ତି। ତାଙ୍କ ନିକଟରେ ଭଉଣୀ ରେଖା ଜେନା ମଧ୍ୟ ରୋଗାକ୍ରାନ୍ତ ହୋଇ ପଡ଼ି ରହିଛନ୍ତି। ସେଭଳି ଖବର ପ୍ରକାଶ ପାଇବା ପରେ ଦିଲ୍ଲୀପ ପଟ୍ଟନାୟକଙ୍କୁ ତାଙ୍କ ବାସଭବନକୁ ଆସି ଭେଟିଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୁକି। ଦେଖନ୍ତୁ, ମୋର ବର୍ତ୍ତମାନ ଆର୍ଥିକ ଅବସ୍ଥା ବି ବହୁତ ଖରାପ। ମୁଁ ଓଡ଼ିଶା ସ୍ପଞ୍ଜ ଆଇରନ୍ରେ ଚାକିରି କରୁଥିଲି, ସେଇଠି କ'ଣ କି କମ୍ପାନୀ ମୋତେ ଯାହା ଦେଇଥିଲେ ସେଇଥିରେ ଚଳିଛି। ବର୍ତ୍ତମାନ ଆର୍ଥିକ ଅବସ୍ଥା ବହୁତ ଖରାପ। ଘରେ ବର୍ତ୍ତମାନ ମୋ ବଡ଼ ଭଉଣୀ ଅଛି, ସେ ବି ବେଡ଼୍ରିଡ଼ନ୍, ସେ ବି ହ୍ୱିଲ୍ ଚେୟାର୍ରେ ବୁଲୁଛନ୍ତି, ତାଙ୍କର ବି ଦେହ ଖରାପ, ସେ ବି ତାଙ୍କର ବି ଫ୍ରାକ୍ଚର୍ ହେଇଯାଇଥିଲା ଗୋଡ଼। ଆଉ ନିଜେ ରହିଛୁ, ନିଜେ ବଳରେ, କେବଳ ଭଗବାନଙ୍କ ଦୟାରେ ଅଛୁ। କଥା ହେଲା, ତାଙ୍କର ଆଲୋଚନା ମାଧ୍ୟମରେ ଯେ ମନ ଭିତରେ ଯେଉଁ ଅଭିମାନ ଯେଉଁ ରହିଥିଲା ଚାପି ହେଇକି, ସେଟା ପରିପ୍ରକାଶ ପାଇଯାଇଛି ଯେ ତାଙ୍କର ଜଣେ ନିଜ ଭାଇ, ଯାହା କହନ୍ତି ଦାଦା ପୁଅ ଭାଇ, ଯେଉଁଠି ଏଇଠି ଏକା ସାଙ୍ଗରେ ଖେଳିଥିଲେ, ବଳିଥିଲେ, ବଡ଼ ହୋଇଥିଲେ, ସିଏ ଯେତେବେଳେ 23 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଭାଇ ତାଙ୍କୁ ଦେଖା କରିପାରୁନାହାନ୍ତି କି ସେ ଭାଇଙ୍କ ବିଷୟରେ କୌଣସି ଭଲ ମନ୍ଦ ବୁଝୁନାହାନ୍ତି ଏବଂ ଏମାନେ ଅସହାୟତା ଅବସ୍ଥାରେ ଅଛନ୍ତି, ନେଚୁରାଲି ଗୋଟେ ପରିବାରର, ଯଦି ମୁଖ୍ୟମନ୍ତ୍ରୀଙ୍କ ପରିବାର ଯଦି ଯିଏ ବି ହେଇଥିବ, ତା ମନରେ ଏ କଥା ଉଠିବ ଏବଂ ସେ ଉଠିଛି। ଏବଂ ମୁଁ ଗୋଟେ ସାଧାରଣ ନାଗରିକ ହିସାବରେ ତାଙ୍କର ଯାହା କର୍ତ୍ତବ୍ୟ ଆମେ କରିବୁ ଏବଂ ଆମେ ଅପିଲ୍ କରିବୁ ମଧ୍ୟ ସରକାରଙ୍କୁ, ଯେ ସରକାର ମଧ୍ୟ ଯେଉଁମାନେ ଏପରି ଅବସ୍ଥାରେ ଅଛନ୍ତି ତାଙ୍କ ପ୍ରତି ପଦକ୍ଷେପ ନିଅନ୍ତୁ। ଯେ କଟକ ସହର ଏବଂ ବିଜୁ ପଟ୍ଟନାୟକଙ୍କ ପରିବାର ତଳେ ଦୀପତଳ ଅନ୍ଧାର ପରି ଯଦି ଏପରି ଅବସ୍ଥା ସୃଷ୍ଟି ହୁଏ, ତାହେଲେ ସାରା ଓଡ଼ିଶାର ଲୋକ କେମିତି, ଯେ ଆପଣ ଭାବୁଛନ୍ତି ଉଚିତ ଚିକିତ୍ସା ପାଉଥିବେ, ଉଚିତ ଭାବରେ ସମସ୍ତଙ୍କ ପଦକ୍ଷେପ ନେଉଥିବେ। ଭଙ୍ଗା ଦଦରା ଘର ସହ ପଣ ଜଙ୍ଗଲ ପାଲଟିଥିବା ଆନନ୍ଦ ଭବନରେ ବର୍ତ୍ତମାନ ଦୁର୍ଦ୍ଦଶାରେ ଜୀବନ ବିତାଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ପୁତ୍ରା ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ବାପାଙ୍କ ପୁଅ ଦିଲ୍ଲୀପ ପଟ୍ଟନାୟକ ଓ ତାଙ୍କ ଭଉଣୀ। ରୋଗାଗ୍ରସ୍ତ ଅବସ୍ଥାରେ ଉଭୟ ବର୍ତ୍ତମାନ ଜୀବନ ବିତାଉଥିବା ବେଳେ ଏପର୍ଯ୍ୟନ୍ତ ସେମାନଙ୍କ ଉପରେ କୌଣସି ସରକାରୀ ସ୍ତରରୁ ଦୃଷ୍ଟି ପଡ଼ିନାହିଁ। ତେବେ ତାଙ୍କୁ ସହଯୋଗର ହାତ ବଢ଼ାଯାଉ ଏବଂ ସରକାରୀ ସ୍ତର କିମ୍ବା ବେସରକାରୀ ସ୍ତରରୁ ତାଙ୍କୁ ସମସ୍ତେ ସହଯୋଗ କରନ୍ତୁ ବୋଲି ସ୍ଥାନୀୟ ବାସିନ୍ଦାମାନେ ଅନୁରୋଧ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ, ଅର୍ଗସ ନ୍ୟୁଜ।